विमान बंदर भ्रम सृष्टि करछि कटक रेलवे स्टेशन नूतन पूर्व पार्श्व प्रवेश पथ कटकवासी को एक बड़ उपहार देते प्रधानमंत्री नरेन्द्र मोदी अत्याधुनिक ज्ञान कौशल निर्माण होछि प्रवेश पथ जातीय राजपथ 16 रु मात्र 100-150 मीटर मध्य रही प्रवेश पथ विभिन्न वर्गर यात्री को इटि समस्त प्रकार सुविधा जोगाइबो प्रवेश पथ पाखापाखि 15 कोटी टंका व्यय निर्माण होछि प्रवेश पथ इन अधिक सूचना प्रदान करछन्ति आम कटक ब्यूरो चीफ इमरान खान। ଏଇ ଷ୍ଟେସନକୁ ଦେଖିଲା ପରେ କ'ଣ ସବୁ ଭ୍ରମଣ ସୃଷ୍ଟି କରୁଛି? ଅତି ସୁନ୍ଦର ଲାଗୁଛି। ଯାହା ହଉ ନରେନ୍ଦ୍ର ମୋଦିଙ୍କର ଆଉ ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ପ୍ରଚେଷ୍ଟା ଆଜି ସଫଳ ହୋଇଛି। ଆଉ ପୂର୍ବ ରେଳପଥ ପାଇଁକା ଆମର ଜଗତସିଂହପୁରର ଆଉ କେନ୍ଦ୍ରାପଡ଼ା ପାରାଦ୍ୱୀପ ଲୋକ ଉପକୃତ ବହୁତ ହେବେ। ଆଉ ଓମ୍ପିରୁ 100 ମିଟର ଭିତରେ ଆସିକିନା ଲୋକ ଯାତ୍ରୀ ଉପକୃତ ହେବେ। ଏଠି ଏସିର ବହୁତ ପ୍ରକାର ସୁବିଧା ଅଛି ଯାତ୍ରୀମାନଙ୍କ ପାଇଁକା, ଟିକେଟ୍ କାଉଣ୍ଟର ବି ହେଇଛି, ଏଟିଏମ୍ ଦ୍ୱାରା ସବୁ ସୁବିଧା ପାଇବେ ଲୋକମାନେ। କଟକ ପ୍ରତି ତାଙ୍କର ବହୁତ ଆଗରୁ ବି ଅବଦାନ ଅଛି। ତାଙ୍କର କଟକରେ ଘରେ ଘରେ ପରିଚିତ କହିଲେ ଅତ୍ୟୁଟି ହେବ ନାହିଁ। ଏକ ଯେଉଁ ଆଜି ପ୍ରକଳ୍ପ ହେଇଛି ଆମର ପୂର୍ବତନର ଯେ ବିଜେଡ଼ିରେ ଥିଲେ ଅବିକାଶ ଅଛନ୍ତି ସାଂସଦ ଭକ୍ତରୀ ମହତାବଙ୍କ ଏଇଟା ହେଉଛି ପ୍ରଥମ ଅବଦାନ। ଇଏ 10 ବର୍ଷର ଲଢ଼େଇ ଥିଲା ତାଙ୍କର ଯେ ଆଜି ସଫଳ ହେଇଛି। ବିମାନବନ୍ଦରଠୁ ବହୁତ କିଛି ଅଧିକା ହେଇଛି। ବହୁତ ଲୋକମାନେ ବହୁତ ମାନେ ଦେଖିକିରି ଖୁସି ହେଉଛନ୍ତି। ମାନେ 15 କୋଟିର କାମ ବହୁତ ମାନେ ମାନେ ବହୁତ ଆଟ୍ରାକ୍ସନ୍ କରୁଛି। ଏମିତି କାମ ବି ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ ଏଇଟା ସଫଳ ହେଇଥିବାରୁ ଭାରି ଖୁସି। ଆମେ ମାନେ ସମସ୍ତେ ଭାରି ଖୁସି ଅଛୁ ଯେକି ଆଗରୁ ଆମେ ଜାଣିପାରୁନଥିଲୁ ଷ୍ଟେସନ୍ ବାଟ ଜାଣିପାରୁନଥିଲୁ, ବର୍ତ୍ତମାନ NH ଲାଗିଯାଇଛି। ଆମେ ବହୁତ ଖୁସି, କୌଣସି ଲୋକ ହଇରାଣ ହେବେ ନାହିଁ। ଆ ଭିତରେ ବି ବହୁତ ପ୍ରକାର ସୁବିଧା କରାଯାଇଛି, ସ୍ମାର୍ଟ ଟଏଲେଟ୍ କରାଯାଇଛି, ଆମର ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ବି ଅଛି, ଲୋକ ଯାତ୍ରୀମାନେ ବସିବା ପାଇଁ ବିଶ୍ରାମଗାର ବି କରାଯାଇଛି ଏବଂ ଫୁଡ୍ କୋର୍ଟ କରାଯାଇଛି। ତେଣୁ ଆଉ କୌଣସି ପ୍ରକାର ଅସୁବିଧା ଯାତ୍ରୀମାନଙ୍କୁ ଅନୁଭବ କରିବାକୁ ଦିଆଯାଉ ନାହିଁ ବର୍ତ୍ତମାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।